ଆମର ଯେଉଁ ଷ୍ଟଡ଼ି କରାହେଇଛି ଏନ୍ତା ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡ଼ି ଯେଉଁଟା କାଲି ଆଇସିଏମ୍ଆର୍ ଆସିଛି ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଇଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଇଟା ବି କଣ୍ଟିନ୍ୟୁଅସ୍ ଷ୍ଟଡ଼ି ଚାଲିଛି, ଆଉ ଟିକେ ୱାଇଡର୍ ଗେମିଟ୍ ହେଲେ ଆହୁରି ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡ଼ିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରାଉଛି, ଆଣ୍ଟିବଡ଼ି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍ ସେମାନଙ୍କୁ ସିଭିରିଟି କମ୍ ରହୁଛି। ସେ ଷ୍ଟଡ଼ି ଚାଲିଛି, ତା'ର ନିଷ୍କର୍ଷ ବାହାରି ନାହିଁ। ତା'ର ଚେୟାରମ୍ୟାନ୍ ଅଛନ୍ତି ଆମର ଡକ୍ଟର ପରିଡ଼ା, ଅଜୟ ପରିଡ଼ା ILS ଅଛନ୍ତି, ଟେକ୍ନିକାଲ କମିଟି ଅଛି। ତା'ର ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି, ବାହାରିଲେ ଆପଣମାନେ ଜାଣିବେ। ସେମାନେ ଦେଖୁଛନ୍ତି, ଏମାନେ ଯେମିତି ଦେଖିଲେ ଭ୍ୟାକ୍ସିନ୍ର କେତେ ଦିନରେ ପଜିଟିଭିଟି ହେଲା, ସିଭିରିଟି କେତେ ରହୁଛି, ଭ୍ୟାକ୍ସିନେସନର ଷ୍ଟାଟସ୍ କ'ଣ ଥିଲା, ସିଭିରିଟି ରହୁଛି ନା ନାହିଁ, କେତେ ପରସେଣ୍ଟ ଲୋକ ଏଫେକ୍ଟ ହେଉଛନ୍ତି, ଏଇ ସେଇ ସେମ୍ କ୍ରାଇଟେରିଆରେ ଏମାନେ ତାକୁ ଷ୍ଟଡ଼ି କରିବେ। ସେଇଟା କେମିତି କହିଲେ, ଏଇଟା କେଉଁ ଷ୍ଟଡ଼ି କହିନି, ଆଇସିଏମ୍ଆର୍ ଗୋଟେ ନା ଆଇସିଏମ୍ଆର୍ ଯେଉଁ ଷ୍ଟଡ଼ି କରୁଛି, ଆମର ହେଉଛି, ଆମର ଗୋଟେ ଇମ୍ୟୁନ୍ ମେମୋରୀ ଥାଏ। ଆମର ଗୋଟେ ଇଞ୍ଜେକ୍ସନ୍ ନେଲା ପରେ, ଭ୍ୟାକ୍ସିନେସନ୍ ନେଲା ପରେ ଗୋଟେ ଇମ୍ୟୁନିଟି ମେମୋରୀ ଗୋଟେ ରହେ, ସେଇ ମେମୋରୀକି ଆଉ ଥରେ ମନେ ପକାଇ ଦେବାକୁ ଆମେ ସେକେଣ୍ଡ ଡୋଜ୍ ନେଉଛନ୍ତି। ଆପଣ ଜାଣିଥିବେ କିଛି କିଛି ଭ୍ୟାକ୍ସିନ୍ରେ ବୁଷ୍ଟର୍ ଡୋଜ୍ ବି ଅଛି, ଯେଉଁଟା ବର୍ଷକ ପରେ ତାଙ୍କୁ ମନେ ପକାଇବାକୁ ପଡ଼େ। ଏଇ ଭ୍ୟାକ୍ସିନ୍ର ଏପର୍ଯ୍ୟନ୍ତ ବୁଷ୍ଟର୍ ଡୋଜ୍ ବିଷୟରେ ଜଣାପଡ଼ି ନାହିଁ, କିନ୍ତୁ 2 ଡୋଜ୍ରେ ଆମର ଏଫେକ୍ଟିଭ୍ ଆଣ୍ଟିବଡ଼ି ହେଉଛି, ପ୍ରୋଟେକ୍ସନ୍ ବି ଏଫେକ୍ଟିଭ୍ ହେଉଛି। ନା ନାଇଁ, ଅପଡାଉନ୍ କାଲି ବଢ଼ିଥିଲା, ଆଜି ଟିକେ କମ୍ ଅଛି, ଏଇ ଅପଡାଉନ୍ ରହିବ। ଶୁଣନ୍ତୁ, ଆମର ଯେଉଁ 4 ଜିଲ୍ଲାରେ ଆମେ କହିଥିଲେ ଯେଉଁଠି ବେଶୀ ଥିଲା, ଧୀରେ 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 ଯେଉଁ ରେଟ୍ରେ କମିବା କଥା ପୁରୁଣା ଜାଗାରେ, ସେ ରେଟ୍ରେ ନ କମି ତଥାପି ସ୍ଥିର ଆକାରରେ ରହିଛି। ଶୁଣନ୍ତୁ, ଗୋଟେ ରୋଗ ହେଲେ ଗୋଟେ ଭାଇରସ୍ ଯାଏନି, ଭାଇରସ୍ ଆମେ ପୁରା ବାହାର କରିପାରୁନାହାନ୍ତି, କାରଣ ରୋଗ ଆପଣ ପଜିଟିଭିଟି ରହିବ, ପଜିଟିଭିଟିର ଏଫେକ୍ଟ କେତେ ରହୁଛି ସେଇଟା ଦେଖିବା, ସେଇଟା ବର୍ତ୍ତମାନ ଆମେ କହିପାରିବାନି। ଯେତେପର୍ଯ୍ୟନ୍ତ ସବୁଯାକ ଯେମିତି ଦେଖିଲେ, ଗଲାଥର SRCଙ୍କର ଆସିଥିଲା 15 ଆଗରୁ, ଆମର ସରକାରଙ୍କ ତରଫରୁ ନିର୍ଦ୍ଦେଶନା ବା ଆସିବ। ଶୁଣନ୍ତୁ, ଖୋଳ ହେବ ନ ହେବ ମୁଁ ତ ଅଲଗା କଥା କହିଲି, ଆମେ ପ୍ରସ୍ତୁତ ରହିବା, ଆମେ ଢିଲା ହେବା ନାହିଁ। ଆମେ ଟିକିଏ କୋହଳ ହେଇଗଲା ବୋଲି ଯେ ସବୁ ପଳେଇଲା, ଆମେ ଯେମିତି ଯାହା ଇଚ୍ଛା ଆମେ ସେଇଭଳିଆ ବ୍ୟବହାର କରିବା ସେଇଟା କରିବା। ଏକ୍ସପର୍ଟ ମାନେ କହୁଛନ୍ତି ଅକ୍ଟୋବର ସେପ୍ଟେମ୍ବର ନଭେମ୍ବର ବେଳକୁ ଆସିପାରେ ଥାର୍ଡ ୱେଭ୍। ନିଶ୍ଚୟ ଭାବରେ ଆମର ସେ ଅନରେବୁଲ୍ ସିଏମ୍ଙ୍କର ଦିଗ୍ଦର୍ଶନ ରହିଛି ଯେ ଯଦି ଆସିବା କହୁଛନ୍ତି ତାହେଲେ ଆମେ ପ୍ରସ୍ତୁତ ହେବା, ଆମେ ନିଶ୍ଚୟ ଆଗରେ ଜାଣିବା। ଆଉ ଗୋଟେ କଥା କହୁଛି, ଆମେ ନିଶ୍ଚୟ ଆଗରେ ଜାଣିପାରିବା, କାରଣ ସଦାବେଳେ ଆମ ଷ୍ଟେଟ୍ରେ ଏଫେକ୍ଟଟା ସେକେଣ୍ଡ ୱେଭ୍ର ଯେଉଁ କହିଲେ ତା ଏଫେକ୍ଟଟା ପଛରେ ଆସିଲା, ଯେଉଁଟା ଆଗରେ ଆସିଥିଲା ଦିଲ୍ଲୀ।